ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଶା କରେ ଆପଣମାନେ ମୋର ଏହି କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ମୋତେ ପଠାଇବେ, ଯାହାଫଳରେ ମୁଁ ଉତ୍ସାହିତ ହୋଇ ଆହୁରି ନୂତନ ନୂତନ ଭିଡ଼ିଓ ଅପଲୋଡ଼ କରିବାର ସୁଯୋଗ ଲାଭ କରିବି। ଆଜିର ବିଷୟବସ୍ତୁ ରହିଛି ସମାଜରେ ଅପରାଧ ଓ ଅପରାଧୀ। ମୋର ମନେ ପଡ଼ୁଛି 1980 ମସିହା କଥା। ଜଗତସିଂହପୁର ଜିଲ୍ଲାର ବିଲୁଆଖାଇ ନଈରେ ଏକ ଲୋମଘର୍ଷଣକାରୀ ହତ୍ୟାକାଣ୍ଡ ଘଟିଥିଲା। ସେ ହତ୍ୟାକାଣ୍ଡ ଏ ପ୍ରକାର ଚହଳ ପକାଇଥିଲା ଯେ ଓଡ଼ିଶାର ପୁରପଲ୍ଲୀରେ ତାର ଗୁଞ୍ଜରଣ ଦେଖିବାକୁ ମିଳିଥିଲା। ଯାତ୍ରା ପାର୍ଟିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ହତ୍ୟାକାଣ୍ଡର ନାଟକ ପରିବେଷଣ କରିବାର ସୁଯୋଗ ପାଇଥିଲେ। ଓଡ଼ିଶା ସରକାର ହୁଳସ୍ତୁଲ ହୋଇଥିଲା। କେବଳ ଓଡ଼ିଶା କାହିଁକି, ଭାରତ ସରକାର ଏବଂ ବିଦେଶରେ ମଧ୍ୟ ବିଭିନ୍ନ ପତ୍ରପତ୍ରିକାରେ ସେ ଖବରକାଗଜ ସଂଗଠିତ ହୋଇଥିଲା, ପ୍ରକାଶ ପାଇଥିଲା। କିନ୍ତୁ ଆଜିର ଦିନରେ ଏତେ ଘଟଣା ଘଟିଯାଉଛି, ତାହାର କମ୍ପନ ଟିକେ ମାତ୍ର ଦେଖିବାକୁ ମିଳୁନାହିଁ। ଦିନେ ଦୁଇ ଦିନ ପ୍ରଚାର ପ୍ରସାର ହେଉଛି, ତାପରେ ଯେଝା ବାଟରେ ଚାଲି ଯାଉଛନ୍ତି। କାହିଁକି ଏ ସମାଜ ଏ ପ୍ରକାରକୁ ସ୍ତରକୁ ଚାଲି ଆସିଲା, ସେ ବିଷୟରେ ଆଜି ଆମେ ସମୀକ୍ଷା କରିବା। ପ୍ରଥମ କଥା ଦେଖନ୍ତୁ, ଆଗେ ଯେଉଁମାନେ ଅପରାଧ କରୁଥିଲେ ସେମାନେ ଅତ୍ୟନ୍ତ ଲଜ୍ଜିତ, ଘୃଣିତ ଜୀବନଯାପନ କରୁଥିଲେ, ଦୁଃଖରେ ଜୀବନଯାପନ କରୁଥିଲେ। କୌଣସି ସମୟର ଚକ୍ରରେ ପଡ଼ି ପ୍ରତିଶୋଧ ପରାୟଣ ହୋଇ ଶତ୍ରୁତା ମନୋବୃତ୍ତି ରଖି ଗୋଟେ କିଛି ବିଭତ୍ସ ହତ୍ୟାକାଣ୍ଡ କରୁଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ବଡ଼ ବଡ଼ିଆ ଲୋକମାନେ ସେମାନଙ୍କୁ ହାତବାରିସି କରି ତାଙ୍କର ଯେଉଁ ପ୍ରତିପକ୍ଷ ଲୋକମାନଙ୍କୁ ଜବତ କରିବା ହେଉ, ସାବାଡ଼ କରିବା ପାଇଁ ସେମାନେ ଚିନ୍ତା କଲେ, ସେମାନଙ୍କୁ ବିପୁଳ ପରିମାଣରେ ପଇସା ଦେଲେ, ସେତେବେଳେ ତାଙ୍କର ଜୀବନଚର୍ଯ୍ୟା ପରିବର୍ତ୍ତନ ହେଇଗଲା। ଅୟସରେ ଜୀବନଯାପନ କଲେ, ସଭା ସମିତିରେ ଭାଷଣ ଦେଲେ, ବିଭିନ୍ନ ଅନୁଷ୍ଠାନକୁ ପଇସା ଦେଲେ, ସମାଜରେ ତାଙ୍କର ଖ୍ୟାତି ବଢ଼ିଲା। ଏହା କେବଳ ହେଇପାରିଲା ସେଇ ବଡ଼ ବଡ଼ିଆ ଲୋକମାନଙ୍କ ଦ୍ୱାରା। ତାପରେ ଆସନ୍ତୁ ରାଜନୈତିକ ଦଳର ଲୋକମାନେ। ସେମାନେ ଦେଖିଲେ ୟାଙ୍କର ଲୋକପ୍ରିୟତା ଅଛି, ତାଙ୍କ ପାଖରେ ପଇସା ବଳ ଅଛି, ସେମାନଙ୍କ ପାଖରେ ବାହୁବଳ ଅଛି। ସେମାନେ କ'ଣ କଲେ, ତାଙ୍କର ରାଜନୈତିକ ପୃଷ୍ଠଭୂମିରେ ତାଙ୍କୁ ମଧ୍ୟ ମିଶାଇଲେ, ତାଙ୍କର ସ୍ୱାର୍ଥ ମଧ୍ୟ ପୂରଣ ହେଲା। ଏ ସମସ୍ତ କଲା କାମ ସରିଲା ପରେ ସେମାନେ ଚିନ୍ତା କଲେ ଯେ ଆମେ ନିଜେ ଠିଆ ହେଲେ କ'ଣ ହୁଅନ୍ତା। ତେଣୁ ସେମାନେ କ'ଣ କଲେ, କୌଣସି ନା କୌଣସି ଦଳର ଟିକେଟ୍ ପାଇ ରାଜନୀତିରେ ପଶି ନିର୍ବାଚନରେ ଅବତୀର୍ଣ୍ଣ ହେଲେ। ତାଙ୍କ ପାଖରେ ବାହୁବଳ ଅଛି, ତାଙ୍କ ପାଖରେ ଲୋକ ବଳ ହେଇଗଲାଣି, ତାଙ୍କ ପାଖରେ ପଇସା ବଳ ହେଲାଣି। ତେଣୁକରି ଏ ସମସ୍ତ ବଳ ପାଇଲା ପରେ ସିଏ ନିର୍ବାଚନରେ ଜିତିଗଲେ। ଜିତିବା ପରେ ସେମାନେ କ'ଣ କରୁଛନ୍ତି ନା, ବିଧାନସଭାରେ ହଉ, ଲୋକସଭାରେ ହଉ, ସେମାନେ ତାଙ୍କର ସଂଖ୍ୟା ବଢ଼େଇବାର ଲାଗିଲେଣି। କିଏ ନ କହିବ କାଲି ସକାଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଚେତ ଭାରତର ପ୍ରଧାନମନ୍ତ୍ରୀ ସେଇଭଳି ଲୋକମାନେ ନ ହେବେ। ମୋର ମନେ ପଡ଼ୁଛି ଜର୍ମାନରେ ଆଡଲଫ ହିଟଲର ଏମିତି କମ୍ୟୁନିଜିମ୍ ଆଉ କ୍ୟାପିଟାଲିଜିମ୍ ତାଙ୍କର ସାହାଯ୍ୟ ପାଇ ସେମାନେ କ'ଣ କଲେ ନା, ଗୋଟେ ନାଜି ଦଳ ଗଠନ କଲେ ଏବଂ ଜର୍ମାନର ଶାସନ ଭାରକୁ ନିଜ ହାତକୁ ହିଟଲର ଘିନି ଆସିଲେ। ଯେମିତି ଆମର ପୁଞ୍ଜିପତି ମାନେ ରାଜନୈତିକ ଦଳର ସାହାଯ୍ୟ ପାଇଁ ଅପରାଧୀମାନେ ବେଳକୁ ବେଳ ଉତ୍ପାତ କରିଚାଲିଲେଣି, ସେମ୍ ଜର୍ମାନରେ ହେଇଥିଲା। ତେଣୁକରି ଭବିଷ୍ୟତରେ ଭାରତର କ'ଣ ଆଶା ଭରସା କହିହେବ ନାହିଁ। ତେଣୁ ଆଜିର ସମୀକ୍ଷାରେ ମୋର ସମସ୍ତଙ୍କର ଜନତାମାନଙ୍କୁ ଅନୁରୋଧ, ବିଚାର କରନ୍ତୁ। ରାଜନୈତିକ ଦଳ, ପୁଞ୍ଜିପତି ଲୋକ ଦଳ ସମସ୍ତେ ବିଚାର କରନ୍ତୁ, ଇଏ ଦୁନିଆର ଗତି କୁଆଡ଼େ ଯିବ, ଏ ସମାଜର ଗତି କୁଆଡ଼େ ଯିବ, ଦେଶର ଭବିଷ୍ୟତ କୁଆଡ଼େ ଯିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।